ହାଇ ଫ୍ରେଣ୍ଡସ୍, ମା ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ମହାକୁଡ଼କୁ ଓଡ଼ିଆ ନବବର୍ଷର ଆରମ୍ଭ ହୁଏ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ବାବୁ। ସେ ଡରୁଛି ପରା।
ନା ଖାଇବ ହଁ ତୁ ଯା ଖାଇବୁ ଯା
Thank you.
ସେଇଠି ତାହିଁରେ ଦେଇଦେଲି ତାଙ୍କୁ। ଏଇଟାର ମେରୁଟା କୋଉଟା ହେଉଛି ଆଛେଲିର?